রক্তধারে সমুদ্রর বক্ষ দৃশ্যে লাল বর্ণ ଆଉ ସ୍ୱର୍ଣ୍ଣମୟ ଲଙ୍କାପୁରର ସମସ୍ତ ପ୍ରାଚୀନ ଚାଳିକା ଆଉ ଦେବତା ମନ୍ଦିର ଆଦି ନାଟ୍ୟ ରଙ୍ଗଭୂମି ଧ୍ୱଂସ ରୂପେ ପରିଣତ ହୋଇଅଛି। କୁହନ୍ତୁ ପିତା, କି କାରଣେ ଘଟିଛି ଏ ସର୍ପ? କରୁଣ କାହାରି ରୁଦ୍ରମହେ ହେବେ ଠୋଣରେ ଭଦ୍ରା ସେଇ ଭୋଗୁ ଫଟା କରୁଣ କାହାରି। ପିତା ରୁଦ୍ରମହେ ଶୁଣୁ ତେବେ କହିବା କଥା ଶୁଣରେ ଭଦ୍ରା। କୁହନ୍ତୁ ପିତା, ପିତା ପୁତାଞ୍ଜଳି ପୁତେ ମୋହି ପରେ ନିବେଦନ। କହ ଭଦ୍ରା, ଦୟାକରି କରନ୍ତୁ ପ୍ରକାଶ। କେଉଁ ଯୋଗେ ଶତ୍ରୁ କଲେ ଲଙ୍କାରେ ଆକ୍ରମଣ? କରୁଣ କାହାରି। କୁହନ୍ତୁ ପିତା, ଶୀଘ୍ର ପ୍ରକାଶ। ନିର୍ବାସନରେ ଆସିଛନ୍ତି। ତାପରେ କଣ ହୋଇଛି ପିତା? ତାପରେ କଣ ହୋଇଛି ଜାଣିଲେ ପୁତ୍ର? ବହି କୁହନ୍ତୁ ପିତା। ଭକ୍ତି କାନରେ କରିଥିଲେ ପିତା। ଏଇ ରଥର ଭଦ୍ର ରାମ ଲକ୍ଷ୍ମଣ ସହିତ ରାମର ଶ୍ରୀ ଜାନକୀ ଏଇ ପଞ୍ଚବଟୀ କାନନରେ ବାସସ୍ଥାନ କରି ରହିଥିଲେ। ତାପରେ କଣ ହୋଇଛି ପିତା? ତାପରେ କଣ ହୋଇଛି ଜାଣିବୁ ରେ ପୁତ୍ର? କୁହନ୍ତୁ ପିତା। ମୋର ବେଉସୁର ଭଦ୍ର ଜପା ଯାଇଥିଲା ଜଙ୍ଗଲ ମଧ୍ୟକୁ। ତାପରେ କଣ ହୋଇଛି ପିତା? ବେଉସୁର ଭଦ୍ରକୁ ସେମାନେ ନୃଶଂସ ଭାବେ ହତ୍ୟା କରି। ନାଇଁ ପିତା, ନା। ତାପରେ କଣ ହୋଇଛି ପିତା? ତୁମକୁ ଏ ସମ୍ବାଦ କିଏ ଦେଲା ପିତା? Bori Ramo
ପିତା ଅଭେଉଛି ଭରଧା ଠାରୁ ସମସ୍ତ ବିବରଣୀ ଶୁଣିବା ପରେ ମୋ ମନରେ କାହିଁକି ବହୁ କ୍ରୋଧଜାତ ହେଲା। ତୁମେ ତାର ପ୍ରତିବାଦ କରିଛ ଆଉ ବେଉସୀ ସୁପରକ୍ଷାର ପ୍ରତିବାଦ କରିଛ ସେରାମ ନିକଟେ କଣ କରିଛ ପିତା? କଣ କରିଛି ଶୁଣିବ ଏ ଭଜ ରାମ ନାରେ ହାରିଲି ମୁଁ ଘରେ। ବିବରଣୀ ଶୁଣିବା ପରେ ମୋ ମନରେ କାହିଁକି ବହୁତ କ୍ରୋଧଜାତ ହେଲା। ତାରି ପ୍ରତିଶୋଧ ପରାୟଣ ହୁଏ ଭିକ୍ଷା ମାଗିବା ଥରେ ମୁଁ ତାର ସ୍ତ୍ରୀକୁ ଅପହରଣ ନେଇ ଆସିଛି ଏହି ଲଙ୍କା କଟକକୁ।